ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ପଖାଳ ଭାତ, ଆଳୁ ଭଜା ଆଉ ଶାଗ ଭଜା ଖିଆ ଚାଲିଛି। ଶାଗ ପଖାଳ ତ ଏକ ନମ୍ବର। ମୁଁ ଇଆଡ଼େ ଖାଉଛି, ଶ୍ରଦ୍ଧା ସିଆଡ଼େ ତାଙ୍କ ଘରେ ଥାଇ ଡାକ ଛାଡ଼ିଛି, ମାମା ବାପା ଆମର ରଙ୍ଗିଆ ରଙ୍ଗିଆ ପୁରୀ ହବ। ଶ୍ରଦ୍ଧା, ଆ ଇଆଡ଼ିକି ଆସୁନୁ ତୁ। ଆ ମୁଁ ବା ଏଇଠି କାନ୍ଥ ଟିକେ ଅନେଇଛି ତତେ। ଆ କଣ ପୁରୀ ଛାଣୁଛୁ? ଇଆଡେ ଆସିବୁ ଟିକେ ଦେଖିଆ ତତେ। ବୋଉ ଏଇଠି ଜାଳ ଭାଙ୍ଗୁଛି, ଜାଳ ଟାଙ୍ଗିକି ରଖୁଛି ଯେମିତି ଚୁଲିରେ ଜଳିବ ବୋଲିକା। ରୋଷେଇ ହବ ଦ୍ୱିପହର ପାଇଁକା। କଣ ନେଇକି ଆଇଛୁ? ହଁ, ରସ ରସଗୋଲା ଧରିକି ଆଇଛୁ ମୋ ପାଇଁ? ହଁ ହଁ, ଖାଇଦେବି ଟି ମୁଁ। କିଏ ତିଆରି? ତୁ ତିଆରିଛୁ? ମାମା ତିଆରିଛି। ଆଉ ତ ପୁରୀ କାଇଁ ତିଆରି ନା? ମିତୁ, ମୁଁ ତା ସାନ ଭାଇ ସଙ୍ଗେ ଚାଲିଲୁ ଆମ ଗାଁ ଛକ ଉପରକୁ କିଛି କାମରେ। ଆସନ୍ତୁ ଜାଣିବା ସେ କାମଟି କ'ଣ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଯେଉଁ ଫଟୋଟି ଡିଜାଇନ୍ ହେଇଛି, ଏଇଟା ହେଉଛି ଆମ ସାଙ୍ଗ ଆଉ ତା ହଜବେଣ୍ଡର। କାଲି ହେଉଛି ତାର ବାହାଘର। ଆମେ ମାସେ ହେଲାଣି 2 ଜଣ ଯାକ ମିତ୍ର ମୋର କ'ଣ ଦେବୁ କ'ଣ ଦେବୁ ଭାବି ଭାବିକି ଆଜି ଯାଇଛୁ ଦୋକାନକୁ ଗୋଟେ ଫଟୋ ଫ୍ରେମ୍ କରିବୁ ବୋଲିକା। ବାହାଘର ବେଳେ ବାଇଗଣ ରୁଆ, ତେଣୁକରି ଆମେ ଯେଉଁ ସାଇଜ୍ର ଚାହୁଁଥିଲୁ ସେଇ ସାଇଜ୍ର ମିଳିପାରିଲାନି। ତାଠୁ ଟିକେ ଛୋଟ ସାଇଜ୍ର ନେଇକି ଯାଉଛୁ। କ'ଣ କରିବୁ? ମିତୁ ଖାଲି ମୋତେ ଭିଡ଼ିଓରେ ଆଣେ କହିକି ଏଠି ଖାଲି ହସୁଛି। ଦେଖନ୍ତୁ, ଭାଇ ଏଇ ଫଟୋଟିକୁ ଏଇଭଳି ଭାବରେ ଡିଜାଇନ୍ କରିଛନ୍ତି। ଆମେ କହିଥିଲୁ ଏମିତି କରିବା ପାଇଁକା, ଆମେ ଯେମିତି କରିଥିଲୁ ଠିକ୍ ସେମିତି କରିଛନ୍ତି। ମିତ୍ର ମୋର ଏ ଦୋକାନରେ କାମ ସାରିକି ରାସ୍ତା ପାର ହେଉଛୁ ସେପଟେ ଥିବା ବଣିଆ ଦୋକାନକୁ ଯିବା ପାଇଁକା, କାହିଁକିନା ମୁଁ ଗୋଟେ ହାରଟେ କିଣିବି ତ ବାହାଘରେ ପିନ୍ଧିବାକୁ। କଣ କହିଲୁ? କଣ କହିଲୁ? ହାର କିଣିବୁ? ହାର ଦାମ ପଚାରିବା ପାଇଁ ଔକାତ ଅଛି ଟି? ବହୁ ବର୍ଷ ଧରି ଲଗେଇଥିବା କାନଫୁଲଟି ମୋର ମୁହଁ ମରା ହେଇଯାଇଥିଲା, ତେଣୁକରି ମୁଁ ନିଜେ ନିଜେ ତାକୁ ବାହାର କରିବା କଷ୍ଟକର। ସେଥିପାଇଁକା ମୁଁ ଆସି ସେଇଟା କାଢ଼ିଦେଲେ ମୁଁ କେମିତି ରେଖା ବାହାଘରରେ ଗୋଟେ କିଣା କାନଫୁଲଟେ ସୁନ୍ଦରଟେ ପିନ୍ଧିକି ଯାଇପାରିବି। ଏଇନେ କଣ କରୁଛୁ ରେ? କିଛି କରୁନି, ଖାଲି ଫର୍ମ ପକଉଛି, ପକେଇକି। ଚାକିରି କିଏ କଲା? ସାନଟା। ସାନଟା କଲା? ସେ କୋଉଠି ଏଇନେ ଅଛି? ପୁରୀରେ। ଓଡିଶା ପୋଲିସ? ମିତୁ ଏଠି ବସିକି ପଚାରିବାରେ ଲାଗିଲାଣି ରୂପା ବ୍ରେସଲେଟ୍ର ସବୁ ଦାମ କେତେ ବୋଲି। ଆମେ ଏଠି ଷ୍ଟେସନାରୀ ଦୋକାନକୁ ଆସିଲା ବେଳକୁ ଏଠି କେହି ନାହାନ୍ତି। ମିତୁ ତା ସେ ବସି ପଡ଼ିଲାଣି ବେଞ୍ଚ ଉପରେ, ବେଞ୍ଚ ନାହିଁ ତ ଟେବୁଲ ଉପରେ। ସରି ସରି, ଟେବୁଲ ନୁହଁ ତ ଷ୍ଟୁଲ ଉପରେ। ଅନେକ ସମୟ ପ୍ରତୀକ୍ଷା ପରେ ଦୋକାନରେ କେହି ନାହାନ୍ତି, ତେଣୁକରି ଆମେ ଫେରିଯିବୁ ବୋଲି ଭାବିଛୁ ଦି ଜଣ ଯାକ। ମୁଁ ଏଠି ବାନରର ଗଞ୍ଜି ପିନ୍ଧିକି ପଳେଇ ଆସିଛି। ସିଏ ଯଦି ଜାଣିବ ସେଇଠୁ କୁଟୁକୁଟା କରିବ। ଆଉ ମୁଁ ଆଇଛି ମୋ ସାଙ୍ଗ ଘରକୁ, କାହିଁକି ନା ସେ ମୋର ଟିକେ ନାଙ୍କୁ ତା ପାଖେ ମୋର ଟିକେ କାମ ଅଛି। ହେଇଠି ତ ରୋଷେଇ କରୁଛି ଆଉ ହେଇଠି ତ ହେଇଠି ତ ରୋଷେଇ କରୁଛି ଆଉ ହେଇଠି ଆଉ ମୁହଁ ଦେଖଉନି, ଆଉ ମୁହଁ ଦେଖଉନି। ଆଉ ଆଉ ଇଏ ଆସିକି ଏଠି ବସି ପଡିଛି ଆଉ। ମିତୁ ଆସିକି ଏଠି ପହଞ୍ଚୁନୁ ତା ଆଖି ଆଗରେ ଖଟା ଡବାଟା ପଡ଼ିଯାଇଛି, ତେଣୁକରି ସେ ଖଟା ଖାଇବ ଖାଇବ ବୋଲି ହେଉଛି। ଯେହେତୁ ଭିଡ଼ିଓଟା ଅନ୍ ହେଇକି ଅଛି, କ'ଣ ଆଉ କରିବ, ଖାଇପାରୁନି। ମୁଁ ବାଧ୍ୟ ହେଇକି ଭିଡ଼ିଓଟିକୁ ଅଫ୍ କରିଦେଉଛି। ମୋ ସାଙ୍ଗ ଟିକିଲି ମୋତେ ଟିକେ ଦୟା କଲା, କହିଲା ପିଲାଟା କ'ଣ ଚାଲି ଚାଲି ଆଇଛି, ଚାଲି ଚାଲିକା ଯିବ। ତେଣୁକରି ସିଏ ତା ଗାଡ଼ି ଧରିକି ମୋତେ ଛାଡ଼ିବା ପାଇଁକା ବାହାରୁଛି। ମୁଁ କହିଲି, ହଉ, ମୁଁ ଗାଡ଼ିଟା ଚଲାଉଛି, ତୁ ଟିକେ ବ। ଯଦି ବାଇଚାନ୍ସ ବାଟରେ କେଉଁଠି ତୋତେ ପକେଇଦେଲି, ତାହେଲେ ମୋର ଭାଇ କିନ୍ତୁ ଦୋଷ ନାହିଁ। ବର୍ତ୍ତମାନ ଆମେ ଟିକିଲିର ଗୋଟେ ଉଡ଼ନ୍ତା ଯାନ ଧରିକି ଆମ ଘର ଅଭିମୁଖେ ଉଡ଼ି ଉଡ଼ି ଚାଲିଛୁ। ସେଥିପାଇଁ ଧନ୍ୟବାଦ ଟିକିଲି। ଆମେ 2 ଜଣ ଯେମିତି କ୍ୟାମେରା ଅନ୍ କରିକି ଯାଉଛୁ ବ୍ଲଗିଂ କରିବୁ ବୋଲି, ସିଆଡ଼ୁ ଦୁଇଟା ଦୁଇଟା କଲେଜ ପିଲା ଆସୁଥାନ୍ତି। ସେମାନେ ବୋଧେ ବ୍ଲଗିଂ କରିବ ବୋଲି ହିଁ କ୍ୟାମେରା ଅନ୍ କରିକି ଆସୁଥାନ୍ତି। ଟିକିଲି ଟିକିଲି ଟଁ ଟଁ ମୋତେ ଛାଡ଼ି ଦେଇକି ଦୁମ୍ କିନା ପଳେଇଲା। ଘରକୁ ଡାକିଲି, ଜମା ହେଲେ ଆସିଲାନି। ସନ୍ଧ୍ୟାବେଳେ ଆମେ ବାନରକୁ ପଟିଆପଟି କରି ମିତ୍ର ମୋର ଚାଲିଲୁ ଆମ ସାଙ୍ଗର ମେହେନ୍ଦି ସେରିମନିକୁ। କେହି ଆସିବାକୁ ନାହାନ୍ତି। ରେଖା ଏକୁଟିଆ ଏଠି ଅପେକ୍ଷା କରିଛି। ସମସ୍ତେ ସିଆଡେ ବ୍ୟସ୍ତ। ଏମାନେ ଫଟୋ ଉଠୁଛି ଭାବିକି ଶାନ୍ତ ସରଳ ଭାବରେ ପୋଜ୍ ଦେବାରେ ବ୍ୟସ୍ତ, ମୁଁ କିନ୍ତୁ ଭିଡ଼ିଓ କରିବାରେ ବ୍ୟସ୍ତ। କ୍ଲିକ୍ କରୁଛି ଦେଖି, ଖାଲି କ୍ଲିକ୍ କରୁଛି। ହଉ ମିତୁ, ବାଏ ତାକୁ କହ। ତାପରେ ଯାଇକି ରେଖା ବସିଲାଣି। ଏମାନଙ୍କର ଏଠି ସଜବାଜ ସରୁନି। ରେଖା ପାଇଁ ଆମେ ଗୋଟେ ଗିଫ୍ଟ ନେବୁ ବୋଲି ଫେରିଲା ବେଳକୁ ଗୋଟେ ଗିଫ୍ଟ ଦୋକାନକୁ ଯାଇଥିଲୁ। ସେଠି ଆମେ କେତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେଖିଲୁ। ଏଇଗୁଡ଼ିକ ପସନ୍ଦ କରୁଛୁ ନେବୁ ବୋଲି, ଗଣେଶଙ୍କର ଆଉ ଏଇ ଜଗନ୍ନାଥଙ୍କର, ଏଇ ଦୁଇଟା ଭିତରେ ଆମର କନଫ୍ୟୁଜ୍ ଅଛି। ତାପରେ ଆମର ଆଉ ଗୋଟେ ସାଙ୍ଗ ହେଲା ସୁନା, ସିଏ ଆସିପାରିବନି, ତେଣୁ ଆମକୁ କହିଛି ତା ପାଇଁ ମୋର ଗୋଟେ ଗିଫ୍ଟ ବାଛିଦିଅ। ଏଇ ଜଗନ୍ନାଥଙ୍କ ଫଟୋଟି ତା ପାଇଁ ଆମେ ବାଛିଛୁ। ଡେରି ହେଲାଣି। ବାନର ଖାଲି ଡେରି ହେଲାଣି, ଡେରି ହେଲାଣି କହିକି ଆମକୁ ଏଠି ଧରିକି ପଳେଇ ଆସିଲା। ଆମେ ଏଠି ଗାଁ ଭିତରେ ପଶିଲା ବେଳକୁ କ'ଣ ମନ ହେଇଯାଇଛି, ରାତିରେ ଆଜି ପାଣି ଦେଇଦେଇଛି, ଗାଁ ଦାଣ୍ଡ ଯାକ ଖାଲି ପାଣି ଭାସୁଛି। ବାଏ ବାଏ ସାଙ୍ଗମାନେ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।